Hey everyone, Namaskar, Jai Jagannath. Friends, Chennai, Emiteko city, jo city ro gote side re building, bridge, infrastructure, aa gote side re Visala Samudra. Friends, aji ro episode re mu apan mananku digitally bulai nebi Chennai ko. Friends, South India ro eko popular city hochi Chennai. Jo city tara sanskruti, parampara ebong technology pai sara Bharat re prasiddha. South India ro financial city hochi Chennai. Jo city ku pratyek barsha ଭାରତରୁ ବିଭିନ୍ନ କୋଣ ଅନୁକୋଣରୁ ଅନେକ ଟୁରିଷ୍ଟମାନେ ଆସିଥାନ୍ତି ଏହି ଚେନ୍ନାଇ ସିଟିକୁ ଏନ୍ଜୟ କରିବା ପାଇଁ ଏହା ସହିତ ଏକ ବେଳାଭୂମିକୁ ଏନ୍ଜୟ କରିବା ପାଇଁ କାରଣ ଚେନ୍ନାଇରେ ରହିଛି ମେରିନା ବିଚ୍ ଯେଉଁଟାକି ଭାରତର ଏକ ପ୍ରସିଦ୍ଧ ବିଚ୍ ଫ୍ରେଣ୍ଡସ୍ ଚେନ୍ନାଇରେ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଯେଉଁ ମନ୍ଦିର ଭାରତର ସବୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ ଏହା ସହିତ ଚେନ୍ନାଇକୁ ଇଣ୍ଡଷ୍ଟ୍ରିଆଲ ସିଟି ବୋଲି ମଧ୍ୟ କୁହାଯାଏ କାହିଁକିନା ବିଭିନ୍ନ ଏମଏନସି କମ୍ପାନୀମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚେନ୍ନାଇରେ ଅବସ୍ଥିତ କାହିଁକିନା ଚେନ୍ନାଇ ହେଉଛି ଅଟୋମୋବାଇଲର ଏକ ବଡ଼ ହବ୍ ଭାରତର ସବୁଠୁ ବଡ଼ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଚେନ୍ନାଇରେ ଅବସ୍ଥିତ ଏବଂ ଅଟୋମୋବାଇଲର 30% ଇନକମ୍ କେବଳ ଚେନ୍ନାଇ ସିଟିରୁ ହିଁ ଆସିଥାଏ ଫ୍ରେଣ୍ଡସ୍ ଚେନ୍ନାଇରେ 1.5 lakh ଫରେନର୍ମାନେ ବାସ କରନ୍ତି ଏହା ସହିତ ଚେନ୍ନାଇ ମଧ୍ୟ ଏକ ଆଇଟି ହବ୍ ଯେଉଁଠି ବିଭିନ୍ନ ଷ୍ଟୁଡେଣ୍ଟସ୍ମାନେ ଏଇଠି ଆଇଟି ସେକ୍ଟରରେ ଜବ୍ କରିବା ପାଇଁ ଆସିଥାନ୍ତି ଯଦି ଖାଦ୍ୟର କଥା କହିବା ତାହେଲେ ଆପଣ ଚେନ୍ନାଇରେ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଇପାରିବେ ଭେଜ୍ ଫୁଡ଼୍ ହେଉ କିମ୍ବା ନନ୍ଭେଜ୍ ଫୁଡ଼୍ ଏହା ସହିତ ଯଦି ଆମେ ସାଉଥ୍ ଇଣ୍ଡିଆର କଥା କହୁଛେ ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ 2 ଖାଦ୍ୟର ନାଁ ଆସିବ ଇଡ୍ଲି ଆଉ ଦୋସା ଏଠିକାର ଲୋକମାନେ ତାଙ୍କ ସଂସ୍କୃତି ଆଉ ପରମ୍ପରାକୁ ବହୁତ ଭଲ ପାଆନ୍ତି ଏଠିକାର ସବୁ ଲୋକମାନେ ସବୁ ସମୟରେ ତାମିଲ ଭାଷାରେ ହିଁ କଥାବାର୍ତ୍ତା ହୁଅନ୍ତି ସେମାନେ ତାମିଲ କହନ୍ତି ନହେଲେ ଇଂଲିଶ କହନ୍ତି ଭାରତର ସବୁଠୁ ଅଧିକ ସିନେମା ହଲ୍ ଚେନ୍ନାଇରେ ଅବସ୍ଥିତ ଗୋଟେ ସ୍ପେଶାଲ କଥା କହିବି ଚେନ୍ନାଇରେ ଲୋକମାନେ କଫି ପିଇବାକୁ ବେଶୀ ପସନ୍ଦ କରନ୍ତି ସେଥିପାଇଁ ଚେନ୍ନାଇର ବିଭିନ୍ନ ଜାଗାରେ ବିଭିନ୍ନ କଫି ହାଉସ୍ ଅଛି ଯାହାକି ଲୋକମାନେ ଇଜିଲି କଫି ପିଇପାରିବେ ଏବଂ ମଜାମସ୍ତି କରିପାରିବେ ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ ଯେତେବେଳେ କୌଣସି ଲୋକମାନଙ୍କୁ ସେମାନେ ସ୍ୱାଗତ କରନ୍ତି ଶ୍ରଦ୍ଧାରେ କହନ୍ତି ଆନ୍ନା ୱାଣେକମ୍ ଯଦି ଆପଣ ଚେନ୍ନାଇ ଯିବେ ତାହେଲେ କେଉଁ କେଉଁ ପ୍ଲେସ୍ ବୁଲିବା ପାଇଁ ଯିବେ ଚେନ୍ନାଇରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଯାହାକି ଭାରତର ସବୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ ଚେନ୍ନାଇରେ ଗିଣ୍ଡି ନ୍ୟାସନାଲ୍ ପାର୍କ ଅଛି ଆପଣମାନେ ଯଦି ଯାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଏନ୍ଜୟ କରିବେ ଏହା ସହିତ ମାଡ୍ରାସ୍ କ୍ରୋକୋଡାଇଲ୍ ବ୍ୟାଙ୍କ ଅଛି ଚେନ୍ନାଇ ରେଲ୍ ମ୍ୟୁଜିୟମ୍ ମଧ୍ୟ ଆପଣମାନେ ଦେଖିପାରିବେ ରଙ୍ଗନାଥନ୍ ଷ୍ଟ୍ରିଟ୍ ଗୋଟେ ବହୁତ ସୁନ୍ଦର ଜାଗା ଅଛି ଚେନ୍ନାଇରେ ଯେଉଁଠି ଚେନ୍ନାଇରେ ସବୁ ଲୋକମାନେ ସପିଂ କରନ୍ତି ସେଇଟା ହେଉଛି ଗୋଟେ ସପିଂ ସେଣ୍ଟର ଆପଣ ଯଦି ଯାଉଛନ୍ତି ଚେନ୍ନାଇ ତାହେଲେ ନିଶ୍ଚିତ ଭାବରେ ରଙ୍ଗନାଥନ୍ ଷ୍ଟ୍ରିଟ୍ରୁ କିଛି ସପିଂ କରିକି ଆଣିବେ ଆପଣଙ୍କ ପାଇଁ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଇଁ ମଧ୍ୟ ଚେନ୍ନାଇରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଯାହାକି ଭାରତର ବିଭିନ୍ନ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ ଏହା ସହିତ ଚେନ୍ନାଇ ବୁଲିବାକୁ ଯିବେ କିନ୍ତୁ ମେରିନା ବିଚ୍ ଆପଣ ଯିବେନି ତାହେଲେ ଚେନ୍ନାଇ ବୁଲିବା ଆପଣଙ୍କ ପାଇଁ ଫିକା ହୋଇଯିବ ଫ୍ରେଣ୍ଡସ୍ ଆଶା କରୁଛି ଆଜିର ଏପିସୋଡ଼ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଚେନ୍ନାଇ ବିଷୟରେ ଆପଣ ସଫିସିଏଣ୍ଟ ଇନଫର୍ମେସନ୍ ପାଇଥିବେ ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଆଉ ଏକ ସ୍ପେଶାଲ ସିଟି ବିଷୟରେ ଆପଣଙ୍କୁ ଜଣେଇବି ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି କି କୌଣସି କ୍ୱେଶ୍ଚନ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ରହୁଛି ନମସ୍କାର ଜୟ ଜଗନ୍ନାଥ